ବୁଝିଲୁ ବୋଉ, ମୁଁ କୃଷି ବିଜ୍ଞାନ ପାଠ ପଢିଛି। ପାଠ ପଢି ଯଦି ଚାକିରି କରିବି, ସେ ପାଠର ମୂଲ୍ୟ କଣ ରହିଲା ଯଦି ସାଧାରଣ କୃଷକଙ୍କର କିଛି ଉନ୍ନତି ନ କରିପାରିଲି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅଲ୍ ୟୁଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ପରଦାରେ ଦର୍ଶକ ଦେଖିବାକୁ ପାଇବେ ସଂଘର୍ଷର କାହାଣୀ। ଚାଷୀ ଆତ୍ମହତ୍ୟା ଉପରେ ଆଧାରିତ ଭିନ୍ନ ସ୍ୱାଦର ଚିତ୍ର ସୀତା ସଂଘର୍ଷର କାହାଣୀ ପ୍ରେକ୍ଷାଳୟକୁ ଆସିବା ନିମନ୍ତେ ପ୍ରସ୍ତୁତ ହୋଇଛି। ଏଥିରେ ସମରେଶ, ଦେବଜାନୀ, ଅଙ୍କିତ, ଦେବସୂର୍ଯ୍ୟ ପ୍ରମୁଖ ଅଭିନୟ କରିଛନ୍ତି। ରଣପା ରଚନାରେ ଡକ୍ଟର ରଜନୀ ରଞ୍ଜନ ଦାସ ଥିବାବେଳେ ନିର୍ଦ୍ଦେଶନା ଓ ପ୍ରଯୋଜନାରେ ଅଛନ୍ତି ଅଶ୍ୱିନ ତ୍ରିପାଠୀ। ଚିତ୍ରଟିରେ ରାଜନୀତିର ଝଲକ ଅନ୍ୟତମ ଆକର୍ଷଣ ହେବ ବୋଲି ଚର୍ଚ୍ଚା ହୋଇଛି। ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ଏହାକୁ ମନୋରଞ୍ଜନ ଧର୍ମୀ କରିବା ସହ ଦର୍ଶକଙ୍କ ଭଲ ପାଇବାକୁ ଅପେକ୍ଷା ବି କରିଛନ୍ତି। ଅଭିନେତ୍ରୀ ଦେବଜାନୀଙ୍କୁ ଏହି ଚିତ୍ରରେ ଦର୍ଶକ ପ୍ରଥମ ଥର କରି ଭିନ୍ନ ଭୂମିକାରେ ଦେଖିବାକୁ ପାଇବେ। ଏବେ ଦର୍ଶକ ବନ୍ଧୁ, ଚାଷୀ ଆତ୍ମହତ୍ୟା ଉପରେ ଆଧାରିତ ଏହି ସୀତା ମୁଭିକୁ ଦେଖିବାକୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଏହା ତ ଥିଲା ଏକ ଛୋଟିଆ ଅପଡେଟ୍ଟି। ଆଗକୁ ସିନେମା ଜଗତରେ ଏମିତି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଆମର ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।